ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପାଦ ଥାପିବା ଏମିତି ଏକ ଭୂମିରେ, ଯିଏ ନିଜ ଗର୍ଭରେ ଲୁଚାଇ ରଖିଛି ପ୍ରାଚୀନତା ଓ ଅଫୁରନ୍ତ ପ୍ରକୃତିର ଅନେକ ରହସ୍ୟ। ଏହି ଭୂମି ହେଉଛି ଓଡ଼ିଶାର ହୃଦୟ, କେନ୍ଦୁଝର। ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ, ଓଡ଼ିଶା ସହିତ ମିଶିବା ପୂର୍ବରୁ ସମଗ୍ର କେନ୍ଦୁଝର ଏକ ଗଡ଼ଜାତ ରାଜ୍ୟ ଥିଲା। ରାଜ୍ୟର ପ୍ରଥମ ଇତିହାସ ସ୍ପଷ୍ଟ ନଥିଲେ ମଧ୍ୟ ଅନୁମାନ କରାଯାଏ ଯେ ଏହା ପୂର୍ବତନ ଖିଜିଙ୍ଗା ରାଜ୍ୟର ଏକ ଅଂଶ ଥିଲା। ମଧ୍ୟ 1200 ଶତାବ୍ଦୀରେ ଏହା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ତାର ପ୍ରଥମ ରାଜା ଥିଲେ ଜ୍ୟୋତି ଭଞ୍ଜ। ଏହାପରେ ଆସିଲେ ରାଜା ଗୋବିନ୍ଦ ଭଞ୍ଜ। ଏହି ମହାନ ରାଜା ହିଁ ପୁରୀରୁ ଆମର ଆରାଧ୍ୟା ମା ତାରିଣୀଙ୍କୁ ଘଟଗାଁକୁ ଆଣିଥିଲେ। କିନ୍ତୁ ରାଜକୀୟ ଇତିହାସ ସହିତ ଏହି ମାଟିର ଆଉ ଏକ ଗାଥା ଜଡ଼ିତ। ତାହା ହେଉଛି ପ୍ରଜାଙ୍କ ସ୍ୱାଧୀନତାର ଗାଥା। ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓଙ୍କ ଶାସନ କାଳରେ ସଂଗଠିତ ହୋଇଥିଲା ବିପ୍ଳବୀ ଧରଣୀଧରଙ୍କର ବିଖ୍ୟାତ ପ୍ରଜାମେଳି। ଶାସକ ବିରୁଦ୍ଧରେ ପ୍ରଜାମାନଙ୍କର ଏହା ଏକ ଅବିସ୍ମରଣୀୟ ସଂଗ୍ରାମ ଥିଲା। ଶେଷରେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପରେ କେଉଁଝର ଓଡ଼ିଶାର ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ପରିଚିତ ହେଲା ଏବଂ ପରବର୍ତ୍ତୀ ସମୟରେ ଏହାର ନାମ କେନ୍ଦୁଝର ଜିଲ୍ଲା ହେଲା। କେନ୍ଦୁଝରଗଡ଼ ସଦର ମହକୁମା ଭାବେ ଆଜି ପର୍ଯ୍ୟନ୍ତ ରହିଆସିଛି। ଆଜି କେନ୍ଦୁଝର କେବଳ ଇତିହାସର ପୃଷ୍ଠା ନୁହେଁ, ପ୍ରକୃତିର ଅପୂର୍ବ ଦାନ। ଏହା ସେହି ପବିତ୍ର ଭୂମି, ଯେଉଁଠାରେ ପ୍ରକୃତିର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ଶକ୍ତି ଏକାଠି ହୁଅନ୍ତି। ଏଠାରେ ଖଣ୍ଡାଧାରର ବିଶାଳ ଗର୍ଜନ, ସାନଘାଗରା ଓ ବଡ଼ଘାଗରାର ମନଲୋଭା ଶାନ୍ତ ପରିବେଶ ଏବଂ ଓଡ଼ିଶାର ନାଏଗ୍ରା, ଗୁଣ୍ଡିଚାଘାଗିର ଚମତ୍କାର ଦୃଶ୍ୟ ସହିତ କାଞ୍ଜିପାଣି ଘାଟିର ସବୁଜ ପାହାଡ଼ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ମା ତାରିଣୀ ମନ୍ଦିରର ଭକ୍ତିଭାବ, ବୈତରଣୀର ଉତ୍ପତ୍ତି ସ୍ଥଳ ଗୋନାସିକା ମନ୍ଦିର ଏବଂ ପ୍ରାଚୀନ କୁଶଲେଶ୍ୱର ମନ୍ଦିର ଆପଣଙ୍କ ମନକୁ ଶାନ୍ତି ଦେବ। ସୀତାବିଞ୍ଜିର ପ୍ରାଚୀନ ଶିଳାଚିତ୍ର ଓ ସିଦ୍ଧମଠର ଇତିହାସ ଏଠାକାର ଆଦିମ ସଭ୍ୟତାକୁ ବର୍ଣ୍ଣନା କରେ। କେନ୍ଦୁଝର ଆଦିମ ସଭ୍ୟତା ଓ ଆଧୁନିକତାର ଏକ ସୁନ୍ଦର ମିଶ୍ରଣ। ଥରେ ଆସନ୍ତୁ ନା ଆମ କେନ୍ଦୁଝରକୁ।